ବିଳମ୍ବିତ ରାତିରେ କୂଅରେ ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜର ବଡ଼କଷି ବାହାଳ ଗାଁରେ ହାତୀପଲ ଧାନ ଫସଲ ଖାଇବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଛୋଟ ମାଈ ହାତୀ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ବନ ବିଭାଗ, ଦମକଳ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଜେସିବି ମେସିନ୍ ଲଗାଇ ରାତି ପ୍ରାୟ 3ଟା ବେଳେ ହାତୀକୁ ଉଦ୍ଧାର କରିଥିଲେ ବୋଲି ଜଣାପଡ଼ିଛି।